ବ୍ୟାଙ୍କ ଘରୋଇକରଣ ଲାଗି କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ଆଜିଠାରୁ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ ପକ୍ଷରୁ ଦୁଇଦିନିଆ ଧର୍ମଘଟ। ଏହାର ପ୍ରଭାବରେ ରାଜ୍ୟରେ 4000ରୁ ଅଧିକ ବ୍ୟାଙ୍କର ଶାଖା ବନ୍ଦ ରହିବ। ଏହି ଧର୍ମଘଟରେ ରାଷ୍ଟ୍ରୀୟତା ବ୍ୟାଙ୍କରେ କାର୍ଯ୍ୟ କରୁଥିବା ରାଜ୍ୟର 21000ରୁ ଅଧିକ କର୍ମଚାରୀ ଭାଗ ନେବେ। ସେହିପରି ବାରିପଦା ସହର ଭିତରେ ବିଭିନ୍ନ ଶାଖା ପକ୍ଷରୁ ୟୁନିୟନ୍ ପକ୍ଷରୁ ବ୍ୟାଙ୍କିଙ୍ଗ୍ ଆଇନ ବିଲ୍ 2021କୁ ବିରୋଧ କରାଯାଇଛି। ସାର୍ବଜନୀନ ବ୍ୟାଙ୍କଗୁଡ଼ିକର ଘରୋଇକରଣ ଅନୁଚିତ, ଜନବିରୋଧୀ ଓ ଆତ୍ମଘାତୀ ପଦକ୍ଷେପ। ଲକ୍ଷ ଲକ୍ଷ କୋଟି ଟଙ୍କାର ସାଧାରଣ ଜନତା ଜମାରାଶି ସହିତ ହଜାର ହଜାର ଶାଖାକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବା ଲାଗି ସରକାର ମସୁଧା କରିଛନ୍ତି। ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ବ୍ୟାଙ୍କ କର୍ମଚାରୀ ବନ୍ଦ ଡାକରା ଦେଇଛନ୍ତି। আগামী কালি মধ্যে আমি ধর্মঘটের রয়েছি। এইটা আমার দাবি, তা সহিত জনসাধারণ মানকর দাবি। জনসাধারণ মানুষ আমি যতেবা দরকার তাঁর কারণ দেখবা দরকার, জস্টিফাই করা দরকার। আমি কাহি ধারণা দৌছি। ময়ূরভঞ্জ সুব্রত প্রধান রিপোর্ট, কামিয়াব টিভি।